ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ଆମେ ଏବେ ଯିବୁ ତ ମନ୍ଦିରକୁ। ଏବେ ଆମେ ରେଡି ହେବାକୁ ବାହାରୁଛୁ। ଆମେ ବାବାଙ୍କ ପାଖକୁ ଯିବୁ। ତ କୋଉ ବାବା? ପଶ୍ଚିମ ଶମ୍ଭୁ, ଯେମିତିକି ବାବା ସୋମନାଥ, ତ ତାଙ୍କ ପାଖକୁ ଯିବୁ। କାହିଁକି ନା କହନ୍ତି, ଆଗରୁ ଯୁଗ ଯୁଗରୁ ଅଛି ଯେ ଇଏ ଯେତେବେଳେ ଛୋଟ ଛୁଆ ହଉ, ବଡ ହଉ, ଯିଏ ବି ହଉଛ ହଉ, ଯେତେବେଳେ ଦେହ ଖରାପ ହୁଏ, ବାବାଙ୍କ ଯେମିତି ଗୋଟେ ପୋଖରୀ ଟାଇପ ର ଅଛି, ଚାପୁକ ଟାଇପ ର, ତ ସେଠି ଗାଧେଇଲେ ପୁଣି ଦେହ ଭଲ ହୋଇଯାଏ। ତ ଆମେ ଦି ତିନି ଥର ଏମିତି ଯାଇଛୁ, କରିଛୁ। ତ ଆଉ ଦି ଥର ଯାଇପାରିନଥିଲୁ। ତ ମୋ ପୁଅ ଦେହ ଖରାପ ଥିଲା, ତ ବାବାଙ୍କୁ ପଇସା ଛୁଆଁଇକି ରଖିଦେଇଥିଲୁ। ତ ବହୁତ ଦିନ ହେଲାଣି ରହିଯାଇଥିଲା। ତ ଏବେ ଆମେ ଯାଉଛୁ। ବାବାଙ୍କୁ ମୁଁ ତ ବହୁତ ଭରସା କରେ। ତ ଆଜି ଫାଇନାଲି ବାବାଙ୍କ ଡୋରି ଲାଗିଛି। ତ ଆମେ ଏବେ ବାହାରିଛୁ ଯିବାକୁ। ତ ମୋ ଭିଡିଓରେ ଯୋଡି ହେଇକି ରୁହନ୍ତୁ। ତ ଦେଖନ୍ତୁ, ମୋ ଧନର କି ବୁଦ୍ଧି, କାଳେ ରୁମାଲ ଟା ଉଡି ପଡିବ ବୋଲି ସେ କେମିତି ଦି ହାତରେ ଧରିଛି। ସେ ଏତେ ଛୋଟ ହେଇକି ବି ତା ଆଇଡିଆ ଅନୁସାରେ ବହୁତ ସେ ବୁଦ୍ଧି ଖଟାଏ। ଯୋଉ ଜିନିଷଟା ଥରେ ଦେଖିଦେଲା ମାନେ ସେ ଶିଖିଯାଏ। ତ ଏବେ ଆମେ ଫାଇନାଲି ବାହାରି ଗଲୁଣୁ। ତ ଏବେ ଆମେ ପହଞ୍ଚି ଗଲୁ ବାବାଙ୍କ ମନ୍ଦିରରେ। ତ ମୋ ଭିଡିଓରେ ଯୋଡି ହେଇକି ରୁହନ୍ତୁ। ମୁଁ ଆଗକୁ ଆପଣ ମାନଙ୍କୁ କହିବି ମନ୍ଦିର ଭିତରକୁ ଗଲା ପରେ କଣ କଣ ସବୁ ହେଲା। ଆଉ ଏବେ ଆମେ ଆସିଗଲୁ ପାର୍ବତୀଙ୍କ ମନ୍ଦିରକୁ। ତ ପାର୍ବତୀ ମନ୍ଦିର ପଛପଟେ ପାଦୁକ ନେଇଗଲୁ। ଭାଇନା କହିଲେ ଯେ ପାଦୁକ ନେଇକି ପିଲା ଉପରେ ଛିଞ୍ଚା ହବ। ତ ଦେଖନ୍ତୁ, କେତେ ଜଣ ଆସୁଛନ୍ତି। ପ୍ରାୟ ସବୁ ଛୋଟ ପିଲା ଆସନ୍ତି, ଯେମିତି କି ଜର ହେଇଥିବ କି ଜର ଟିକେ ଛାଡିଗଲା ପରେ ପଇସା ଛୁଇଁକି ରଖିଦିଅନ୍ତି। ତ ଆମ ଆଗରେ ଚାରି ପାଞ୍ଚ ଜଣ ଗାଧେଇକି ଗଲେ ଛୋଟ ପିଲାକୁ ନେଇକି। ତ ଏବେ ଦି ଜଣ ଗାଧଉଛନ୍ତି। ତାପରେ ମୋ ପୁଅକୁ ଗାଧେଇଲା ଟାଇମ ରେ ବି ହେଲେ ଦେଖନ୍ତୁ, ମୋ ପୁଅ ଏକଦମ ଯିବାକୁ ହିଁ ମନା କରୁଥିଲା। ତ ଯେତେବେଳେ ତାକୁ ଗାଧେଇଲୁ, ତ ଆଉ ଟୋଟାଲି ଆସିବାକୁ ହିଁ ନା ଧରୁନି ସେ। ମାନେ ଯେହେତୁ ଫାର୍ଷ୍ଟ ଟାଇମ ପୋଖରୀ ସେ ଗାଧଉଛି, ତ ତାକୁ ବହୁତ ଖୁସି ଲାଗୁଥିଲା। ସେ ଆସିବାକୁ ହିଁ ନା ଧରୁନଥିଲା। ତ ଆପଣ ମାନେ ଦେଖିବେ, ହସିବେ ମୋ ଭିଡିଓରେ। ମାନେ ସେ ଟୋଟାଲି, ଦେଖନ୍ତୁ କେମିତି ହାତ ଠାରୁଛି ଯିବ ବୋଲି। ତା ବାବା ତାକୁ ଟେକି ଟେକି ନେଇଗଲେ, କହିଲେ ବେଶୀ ଗାଧଉଛୁ, କାରଣ ଆଉ ଥରେ ପୁଣି ସେ ଗାଧେଇବ ନା। ତ ତାପରେ ଆମେ ମନ୍ଦିରଠି ନେଇଗଲୁ, ଯେହେତୁ ପିଲା ଉପରେ ବୃଷଭଙ୍କ ପାଣି ପଡିବ, ଯେହେତୁ ତାଙ୍କ ନାମ ଇଏ କରିକି। ତାପରେ କଣ କଣ ହେଲା, ପାର୍ଟ ଟୁ ନେଇ ଆସିବି। ତ ଜୟ ଜଗନ୍ନାଥ।